କେନ୍ଦ୍ର କ୍ୟାବିନେଟ୍ ଆଜି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାମକୁ ବଦଳାଇ ଦେଇଛି। ଏଣିକି ମାନବ ସମ୍ବଳ ମନ୍ତ୍ରଣାଳୟ ଶିକ୍ଷା ମନ୍ତ୍ରଣାଳୟ ନାଁରେ ପରିଚୟ ହାସଲ କରିବ। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ପୂର୍ବରୁ ଏହି ନାମକୁ ପରିବର୍ତ୍ତନ କରିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଆଗତ ହୋଇଥିଲା। 34 ବର୍ଷ ପରେ ବଦଳିଲା ଦେଶର ଶିକ୍ଷାନୀତି। ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 10 ଉଚ୍ଚଶିକ୍ଷା ବିଭାଗ ଓ ବିଦ୍ୟାଳୟର 17 ଶିକ୍ଷାନୀତି ପରିବର୍ତ୍ତନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରେସ୍ମିଟ୍ କରି ସୂଚନା ଦିଆଯାଇଛି। ଦେଶରେ ମହାମାରୀ କରୋନା ତାର ପ୍ରକୋପ ଜାରି ରଖିଛି। ଗତ 24 ଘଣ୍ଟାରେ 49,000 ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15 ଲକ୍ଷ ପାର ହୋଇଛି। ଏହାସହ ଗୋଟିଏ ଦିନରେ 778 ଜଣଙ୍କ ମୁଣ୍ଡ ନେଇଛି କରୋନା ଭୂତାଣୁ। ସେପଟେ ଦେଶର 9,88,029 ଜଣ ଲୋକ କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ବେଳେ 5,09,447 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେପଟେ ରାଜ୍ୟରେ ଗୋଟିଏ ଦିନରେ 1,068 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣ ପ୍ରାଣ ହରିଛନ୍ତି। ଏନେଇ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 662 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 406 ଜଣ ଲୋକାଲ କେସ୍ ବାହାରିଛନ୍ତି। ଅନ୍ୟପଟେ ଚିନ୍ତା ବଢ଼ାଇଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟି ପାଲଟୁଛି କରୋନା ହଟ୍ସ୍ପଟ୍। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କମିବାର ନାଁ ଧରୁନି। ସୁପର ସ୍ପ୍ରେଡର ପାଲଟୁଛନ୍ତି ବସ୍ତି ବାସିନ୍ଦା। ଆଜି ଗୋଟିଏ ଦିନରେ ଭୁବନେଶ୍ୱରରେ 194 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଚିନ୍ତାରେ ବିଏମ୍ସି ଓ ରାଜଧାନୀବାସୀ। ଜଗତସିଂହପୁର ଜିଲ୍ଲାରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଟ୍ରଷ୍ଟର ସଭାପତି ଆଲୋକ ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ଶାରଦା ମଣ୍ଡପରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସେପଟେ ଗଞ୍ଜାମ ଜିଲ୍ଲା କୋଦଳାରେ ମାନବାଧିକାର ସଂଗଠନ ପକ୍ଷରୁ ସାମ୍ବାଦିକ ଶ୍ରୀ ଭଗବାନ ପାଢ଼ୀ ଓ ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ସେଠୀଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ତହସିଲ ପଡ଼ିଆରେ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ 2 ଜଣ ନିକଟରେ ମୃତ ପୋଲିସ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମରଶରୀରକୁ କଫିନ୍ ଦେଇ ମଣିଷ ପଣିଆ ଦେଖାଇଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ପଞ୍ଚାୟତର ମଣ୍ଡପଡ଼ା ଗାଁରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କରୋନା ଯୋଦ୍ଧା ତଥା ସ୍କୁଲ ଶିକ୍ଷକ, ଅଙ୍ଗନୱାଡ଼ି ଦିଦି, ଆଶାକର୍ମୀ ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଅଘଟଣ। ମାଟ୍ରିକ୍ ପରୀକ୍ଷା ଖରାପ ହେବାରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଛାତ୍ରୀ ଜଣକ ଏରସମାର ଗୋଡ଼ା ହାଇସ୍କୁଲରେ ମାଟ୍ରିକ୍ ପରୀକ୍ଷା ଦେଇଥିଲେ। ଫେଲ୍ ହୋଇଥିବାରୁ ବିଷପି ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ସେପଟେ କେନ୍ଦ୍ରାପଡ଼ା ପଟାମୁଣ୍ଡାଇରେ 10ମ ଛାତ୍ରୀଙ୍କ ଆତ୍ମହତ୍ୟା। ପଟାମୁଣ୍ଡାଇର ପୌର ପରିଷଦ ଅନ୍ତର୍ଗତ ବାଲିପଡ଼ା ଗାଁରେ ମାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଯାଇଥିବାରୁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ତାଳଗୁମା ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗ୍ରାମବାସୀମାନେ ଏନେଇ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଗୋଟିଏ ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଆଜି କୋକ୍ସରା ବ୍ଲକ ସମ୍ମୁଖରେ ଅନଶନରେ ବସିଥିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲାର ମୁରିଭାଲ ଏସ୍ଆଇ ଏକ ମାମଲାର ଚାର୍ଜସିଟ୍ କୋହଳ କରିବାକୁ ମାଗିଥିଲେ ଲାଞ୍ଚ। ତେବେ ଏସ୍ଆଇ ସରୋଜ ରଞ୍ଜନ ରଥ ଥାନାରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏହାସହ ଭବାନୀପାଟଣା ସାକ୍ଷୀପଡ଼ା ବାସଭବନ ଚଢ଼ାଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ଶୁଆଳ ଉଚ୍ଚ ବିଦ୍ୟାଳୟ ପଛପାଖରେ ଥିବା 3 ଏକର ଜାଗାରେ ବୃକ୍ଷରୋପଣ କଲେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ସମେତ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ 53 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ଥିବା ବାଲାଜୀ କମ୍ପାନୀର ସହଯୋଗରେ କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। କରୋନା କଟକଣା ସତ୍ତ୍ୱେ ମହାପ୍ରଭୁଙ୍କ ଏହି ଝୁଲଣ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ମୁକ୍ତି ମଣ୍ଡପ ନିକଟରେ ଆକର୍ଷଣୀୟ ଅସ୍ଥାୟୀ ଝୁଲଣକୁଞ୍ଜ ପ୍ରସ୍ତୁତ କରାଯାଇଛି। ଏହି ଝୁଲଣକୁଞ୍ଜ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆସି ଦୋଳି ଖେଳିବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ଚିରାଚରିତ ଅବହେଳା ଓ ବୈମାତୃକ ମନୋଭାବର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷକରି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ପ୍ରତି ଗୁରୁତ୍ୱ ଦେଇଛନ୍ତି ବିକ୍ଷୋଭକାରୀ। ଏହି ବିକ୍ଷୋଭ ଆନ୍ଦୋଳନରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ।
ଧର୍ମଗଡ଼ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଧର୍ମଗଡ଼ ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଉପଖଣ୍ଡ ସହରରେ ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯିବା ସହ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଉପଜିଲ୍ଲାପାଳ। ସେପଟେ ଚିତ୍ରଶିଳ୍ପୀମାନେ କାନ୍ଥବାଡ଼ରେ କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳିମୁନରେ ସଜାଇ ଦେଇଛନ୍ତି। ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ନିଆରା କାମ କରିଛନ୍ତି ବଲିଉଡ୍ର ଅଭିନେତା ଅଲି ଫୈଜଲ ଓ ଅଭିନେତ୍ରୀ ରିଚା ଚଡ୍ଡା। ଏହି ଦୁଇଜଣ ତାଙ୍କ ନାଁରେ 650 ଗଛ ଲଗାଇଛନ୍ତି ଆଉ ଏହି ଗଛଗୁଡ଼ିକ ଉମର ଗାଁର ପୁଲୱାମା ଶହୀଦ ବଣରେ ଲଗାଇଛନ୍ତି। ଟେଲିଆକ୍ଟର ଅନୁପମ ଶ୍ୟାମଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି, ହେଲେ ତାଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଏନେଇ ଫିଲ୍ମ ଓ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଥିବା ଅନୁପମ ସାଙ୍ଗସାଥୀଙ୍କୁ ଆର୍ଥିକ ସହାୟତା ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ଅନୁପମ ଅନେକ ହିନ୍ଦୀ ଫିଲ୍ମ ଓ ଧାରାବାହିକରେ କାମ କରିଛନ୍ତି। କରୋନା ଭାଇରସର ଆତଙ୍କ ମଧ୍ୟରେ ଇଂଲଣ୍ଡ ଜିତିଛି ପ୍ରଥମ ଟେଷ୍ଟ ସିରିଜ। ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଂଲଣ୍ଡ 2-1 ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ କବ୍ଜା କରିଛି। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍